ଆଜି ଶୁଣିବା ଡକ୍ଟର ହରେକୃଷ୍ଣ ମହତାବଙ୍କର ଗାଁ ମଜଲିସ୍ର ଏକ ଅଂଶ। ଶୀର୍ଷକ ହେଲା ସେହି ସ୍ମରଣୀୟ ଦିବସ। ଶେଷରେ ଅନ୍ଧକାର ରାତ୍ରିର ଅବସାନ ହେଲା। ପୂର୍ବ ଦିଗ୍ବଳୟ ଗାଢ଼ ଲୋହିତ ବର୍ଣ୍ଣର ଆଭାରେ ଉଦ୍ଭାସିତ ହୋଇଉଠିଲା ପ୍ରତ୍ୟୁଷର ସ୍ମୃତିହାସ୍ୟରେ। ଭାରତ ଇତିହାସରେ ଏକ ନୂତନ ଯୁଗର ଅୟମାରମ୍ଭ ବିଷୟ ଘୋଷଣା କରିବାକୁ ଉଷାର ଆଗମନ ହେଲା। ରାତି ଅଧରୁ ଶୋଭାଯାତ୍ରାର କୋଳାହଳ, ଜାତୀୟ ଓ ଭକ୍ତିଗୀତର ମୂର୍ଚ୍ଛନା ବାଦ୍ୟ ଓ ଶଙ୍ଖନାଦରେ କଟକ ସହର ମୁଖରିତ ହୋଇଉଠିଥିଲା ଏବଂ ସମଗ୍ର ସହରର ଲୋକେ ରାତ୍ରିର ଅନ୍ଧକାର ଦୂର କରିବାକୁ ସତେ ଯେପରି ଲାଗି ପଡ଼ିଥିଲେ। ଶହ ଶହ ବର୍ଷ ଧରି ଓଡ଼ିଶାର ରାଜା ଓ ସୁବେଦାରମାନଙ୍କ ଦୁର୍ଗ ହୋଇଥିବା ବାରବାଟୀ କିଲ୍ଲାସ୍ଥ ମୋର ସରକାରୀ ବାସଭବନରେ ବିଶ୍ରାମହୀନ ଭାବେ କେତେ ଘଣ୍ଟା ବିତାଇବା ପରେ ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଆମ ରାଜ୍ୟପାଳ ଡକ୍ଟର କୈଳାସନାଥ କାଟଜୁଙ୍କୁ ସାକ୍ଷାତ କରିବାକୁ ଗଲି। ସେ ମଧ୍ୟ ଅନ୍ୟ ଏକ ଐତିହାସିକ ସ୍ଥାନ ଲାଲବାଗରେ ରହୁଥିଲେ, ଯାହାକି ପ୍ରାୟ 200 ବର୍ଷ କାଳ ମୋଗଲମାନଙ୍କର ସରକାରୀ ବାସଭବନ ହୋଇଥିଲା। ସେତେବେଳକୁ ଡକ୍ଟର କାଟଜୁ ପ୍ରଫୁଲ୍ଲ ମନରେ ମୁଣ୍ଡ ତଳକୁ କରି ତାଙ୍କ କରିଡରରେ ବୁଲୁଥାନ୍ତି। ମୁଁ ତାଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେ ମୋ ହାତକୁ ଧରି ପକାଇ ମୋତେ କୁଣ୍ଢାଇ ପକାଇଲେ ଏବଂ ଭାବବିହ୍ୱଳ ସ୍ୱରରେ ପଚାରିଲେ, ମହତାବ ସାହେବ, କେତେ ଶତାବ୍ଦୀ ପରେ? ଉତ୍ତରରେ ମୁଁ କହିଲି, ପ୍ରାୟ 1000 ବର୍ଷ ପରେ। ସେ ପୁଣି ଥରେ ମୋ ହାତକୁ ଧରି ପକାଇଲେ ଏବଂ କହିଲେ, ତୁମେ ଜଣେ ଖାଣ୍ଟି ଐତିହାସିକ, ପରେ ଆମେ ଏକାଠି ବସି ଇତିହାସ କେଉଁ କାଳରୁ ଭାରତୀୟ ଜନତା ପୂରାପୂରି ଭାବେ ରାଜନୀତି ପ୍ରତି ବିତସ୍ପୃହ ହୋଇପଡ଼ିଲେ ସେ ବିଷୟରେ ଆଲୋଚନା କଲୁ। 11 ଶତାବ୍ଦୀରୁ ଆରମ୍ଭ କରି ତା ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଭାରତୀୟ ଲୋକଙ୍କ ମନରେ ଏକ ଧାରଣା ସୃଷ୍ଟି ହେବାକୁ ଲାଗିଲା ଯେ ଦେଶର ବ୍ୟାପାରରେ ସେମାନଙ୍କର କିଛି କରିବାର ନାହିଁ, ସେମାନେ କେବଳ ଶାସକମାନଙ୍କର ଆଶ୍ରିତ ପ୍ରଜା, ସେ ରାଜା ହୁଅନ୍ତୁ ବା ନବାବ ହୁଅନ୍ତୁ। ଲୋକମାନଙ୍କର ଏହି ଧାରଣାକୁ ଗାନ୍ଧିଜୀ ସତେ ଯେପରି ଯାଦୁ ବଳରେ ଧ୍ୱଂସ କରିଦେଲେ ଏବଂ ସାଧାରଣ ଜନତା ନିଜେ ନିଜେ ସ୍ୱାଧୀନତା ହାସଲ କଲେ। କୌଣସି ରାଜା ବା ନବାବଙ୍କ ସେନାବାହିନୀ କି ଗଣ ଆନ୍ଦୋଳନଠାରୁ ବରାବର ଦୂରେଇ ରହୁଥିବା ଶିକ୍ଷିତ ଗୋଷ୍ଠୀ ଏହି ସ୍ୱାଧୀନତା ଆଣିଲେ ନାହିଁ। ଭାରତ ଇତିହାସର ବିଭିନ୍ନ ଘଟଣାବଳୀ ଏବଂ ଆମେ କେତେବେଳେ ଗାନ୍ଧିଜୀଙ୍କର ନିକଟକୁ ଗଲୁ ସେ କଥା ନିଜେ ନିଜେ ମନେ ପକାଇଲା ବେଳେ ଆମ ଆଖିରୁ ଅଜାଣତରେ ଲୁହଧାର ଗଡ଼ି ଆସିଲା। ଅତି ଅଳ୍ପ ସମୟ ଭିତରେ କେବଳ ଗାନ୍ଧିଜୀ ହିଁ ଇତିହାସର ଗତି ବଦଳାଇ ଦେଇପାରିଥିଲେ। ସହରର ପ୍ରତି ଘରେ ଘରେ ସେଦିନ ଉତ୍ସବ ଲାଗି ରହିଥିଲା ଏବଂ ଉତ୍ସବରେ ହିଁ ସେଦିନଟି କଟିଗଲା। ସାଧାରଣ ଲୋକଙ୍କ ଆନନ୍ଦ ଉତ୍ସାହ ସେମାନଙ୍କ ଆଖି ଓ କଥାବାର୍ତ୍ତାରୁ ଜଣାପଡ଼ି ଯାଉଥିଲା, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସେଦିନ ସନ୍ଧ୍ୟାରେ ସ୍ଥାନୀୟ ଏକ ଥିଏଟର ହଲ୍ରେ ଗୋଟିଏ ଏକାଙ୍କିକା ନାଟକ ପ୍ରଦର୍ଶିତ ହେବାକୁ ଥାଏ। ନାଟକଟିର ନାମ ହେଉଛି ଯୁଗେ ଯୁଗେ ଭାରତ। ମୁଁ ଏବଂ ସଚିନ ଦତ୍ତ ଏହି ନାଟକଟିର ପରିକଳ୍ପନା କରିଥିଲୁ, କିନ୍ତୁ ଭାଷା ଥିଲା ତାଙ୍କର। ଦର୍ଶକମାନଙ୍କ ଦ୍ୱାରା ପ୍ରେକ୍ଷାଳୟଟି ପୂରିଯାଇଥିଲା। ନାଟକ ଶେଷରେ ରାଜ୍ୟପାଳ ଓ ମୁଁ ଭାଷଣ ଦେବାର କାର୍ଯ୍ୟକ୍ରମ ଥିଲା। ନାଟକଟିର ଶେଷ ଦୃଶ୍ୟରେ ଜଣେ ତେଜିଆନ ଯୁବକ ଗ୍ରୀନ୍ ରୁମ୍ରୁ ରଙ୍ଗମଞ୍ଚକୁ ବାହାରି ଆସିଲା ଏବଂ ପଚାରିଲା, ଆପଣମାନେ ମୋତେ ଚିହ୍ନିପାରୁଛନ୍ତି, ମୋତେ ମନେ ରଖିଛନ୍ତି? ଆପଣ ଏହା କରିବାର ଅବଶ୍ୟ ଆବଶ୍ୟକତା ନାହିଁ, କାରଣ ମୁଁ ଏହା ଆଦୌ ଆଶା କରିନଥିଲି। ପ୍ରତିଦାନରେ କିଛି ପାଇବାକୁ ଆଶା ନ ରଖି ମୁଁ ଫାଶୀ ଖୁଣ୍ଟରେ ଚଢ଼ିଥିଲି ଏବଂ ହସି ହସି ପ୍ରାଣବଳି ଦେଇଥିଲି। ମୁଁ ହେଉଛି ସେହି ଖୁଦିରାମ। ଆପଣମାନେ ମୋତେ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆଜିର ଏ ଆନନ୍ଦରେ ମୁଁ ମଧ୍ୟ ଭାଗିଦାର ହେଉଛି, କାରଣ ମୋର ପ୍ରାଣପାତ ବ୍ୟର୍ଥ ହୋଇନାହିଁ। ଯେଭଳି ଭାବେ ନାଟକରେ ଏଇ କେତେ ପଦ କଥା କୁହାଗଲା ତାହା ମୋ ମନରେ ଗଭୀର ରେଖାପାତ କଲା ଏବଂ ସ୍ୱାଧୀନତା ପାଇଁ ଯେଉଁମାନେ ପ୍ରାଣବଳି ଦେଇଯାଇଛନ୍ତି ସେମାନଙ୍କ କଥା ମୁଁ ଭାବିଲା ବେଳକୁ ସ୍ୱତଃ ଲୁହଧାର ଗଡ଼ି ଆସିଲା। ସେଠାରେ ଅଧିକ ସମୟ ମୁଁ ବସିପାରିଲି ନାହିଁ ଏବଂ ହଲ୍ ଛାଡ଼ି ଚାଲିଆସିଲି। ସାରା ରାତି ତୁମେ ମୋତେ ମନେ ରଖିଛ, ଏଇ କେତୋଟି ଶବ୍ଦ ମୋ କାନ ପାଖରେ ପ୍ରତିଧ୍ୱନିତ ହେବାକୁ ଲାଗିଲା ଏବଂ
ମୁଁ ନିଜକୁ ପଚାରୁଥିଲି ଆମେ ସେମାନଙ୍କୁ ମନେ ରଖିଛୁ। ତାପର ଦିନ ଆମେ ଦୁସ୍ଥ ରାଜନୈତିକ କର୍ମୀମାନଙ୍କୁ ଭତ୍ତା ଦେବା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲୁ ଏବଂ ଏହି ଯୋଜନା ତୁରନ୍ତ କାର୍ଯ୍ୟକାରୀ ହେଲା। କଟକର ଶହୀଦ ହଲ୍ ନିର୍ମାଣ କରିବା ପାଇଁ ଆମେ ଟଙ୍କା ମଞ୍ଜୁର କଲୁ। ସେହି ହଲ୍ର କାନ୍ଥରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ପୋଲିସ ଗୁଳିରେ ନିହତ ହୋଇଛନ୍ତି ଅଥବା ସଂଗ୍ରାମ କାଳରେ ପ୍ରାଣ ହରାଇଛନ୍ତି ସେମାନଙ୍କର ନାମ ଖୋଦିତ ହେବା କଥା, କିନ୍ତୁ ସେମାନଙ୍କ ପାଇଁ କ'ଣ ଏହା ଯଥେଷ୍ଟ? ହଜାର ହଜାର ଲୋକ ନିଜ କ୍ୟାରିୟରକୁ ଜଳାଞ୍ଜଳି ଦେଇ ରାସ୍ତାରେ ଭିକ୍ଷୁକ ସାଜିବା ପଥ ବାଛି ନେଲେ। ହଜାର ହଜାର ଲୋକ ନିଜର ସମସ୍ତ ସମ୍ପତ୍ତି ହରାଇଲେ ଏବଂ ଆନନ୍ଦରେ ସମସ୍ତ ନିନ୍ଦା ଅପମାନ ସହି ନେଲେ। କେବଳ ସ୍ୱାଧୀନତାର ସ୍ୱପ୍ନ ଦେଖି ଆନନ୍ଦିତ ହୋଇଥିବା ଯୋଗୁଁ ଶହ ଶହ ଲୋକଙ୍କୁ ଗୁଳି କରାଗଲା, ଫାଶୀ ଦିଆଗଲା। ଯେଉଁ ବିଶାଳ ଜନତା ସ୍ୱାଧୀନତା ପାଇଁ ଆନନ୍ଦରେ ବିଭୋର ହୋଇ ଉଠିଥିଲେ ଏବଂ ନୂତନ ଯୁଗକୁ ସ୍ୱାଗତ କରିଥିଲେ, ସେ ସମସ୍ତେ କୌଣସି ପ୍ରକାର ରାଜନୈତିକ କ୍ୟାରିୟରରେ ଆଗ୍ରହୀ ନଥିଲେ। ସ୍ୱାଧୀନତା ହିଁ ଥିଲା ସେମାନଙ୍କ ପକ୍ଷରେ ପୁରସ୍କାର, ଯାହାକି ଶେଷରେ ସେମାନେ ହାସଲ କରିଛନ୍ତି ବୋଲି ଭାବୁଥିଲେ। ରାଜ୍ୟର ଅତି ଦୂରବର୍ତ୍ତୀ ଗାଁ ଗଣ୍ଡାରେ ସ୍ୱତଃ ସ୍ୱାଧୀନତା ଉତ୍ସବ ପାଳିତ ହେଉଥିବାର ଖବର ପହଞ୍ଚୁଥାଏ। ଲୋକମାନଙ୍କର ଆନନ୍ଦର କୌଣସି ସୀମା ନଥିଲା। ଆଧୁନିକ ଜୀବନ ଓ ସଭ୍ୟତାର ବହୁ ଦୂରରେ ଥିବା କୋରାପୁଟ ଜିଲ୍ଲାର ଆଦିବାସୀ ଲୋକେ ମଧ୍ୟ ଆନନ୍ଦରେ ମାତି ଉଠିଥିଲେ ଏବଂ ଗାନ୍ଧୀ ମହାରାଜା ସେମାନଙ୍କର ରାଜା ହେଲେ ଏବଂ ଅତିଶୀଘ୍ର ସେମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ବୋଲି ସେମାନେ କହୁଥିଲେ। କେବଳ ଆଦିବାସୀ କାହିଁକି, ସାରା ଦେଶର ଲୋକେ ସେତେବେଳେ ସ୍ୱତଃ ଭାବୁଥିଲେ ଅତୀତର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏଣିକି ପୂର୍ବରାତ୍ରିର ଏକ ଦୁଃସ୍ୱପ୍ନ ଭଳି ମିଳେଇଯିବ ଏବଂ ଉଷା ଆଗମନରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇବ, ଯାହାକି ସଂଗ୍ରାମ କାଳରେ ସମସ୍ତଙ୍କର ସ୍ୱପ୍ନର ବସ୍ତୁ ହୋଇଥିଲା। ସମସ୍ତେ ଆଶାର ପର୍ବତ ଗଢ଼ି ତୋଳିଲେ ଏବଂ ଆମେ ଭାବିଲୁ ଆମେ ବହୁତ କିଛି ହାସଲ କରିଛୁ। ମାତ୍ର ପଚିଶ ବର୍ଷ ପରେ ମୁଁ ଯେତେବେଳେ ପଛକୁ ଫେରି ଚାହୁଁଛି, ମୁଁ ନିଜକୁ ପଚାରୁଛି ଲୋକଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଯାହା କିଛି ସମ୍ଭବ ତାହା କ'ଣ ଆମେ କରିଛୁ? ଅବଶ୍ୟ ସ୍ୱାଧୀନତା ନିଜେ ଏହାର ପୁରସ୍କାର, କିନ୍ତୁ ଚରମ ବ୍ୟର୍ଥତା ଓ ନୈରାଶ୍ୟ ଭିତରେ ଆତ୍ମପ୍ରତ୍ୟୟ ହରାଇ ସାରିଥିବା ଲକ୍ଷ ଜନତାଙ୍କ ପାଇଁ ଏହି ସ୍ୱାଧୀନତା ସମ୍ପୂର୍ଣ୍ଣ ନିରର୍ଥକ। ସେମାନେ କ'ଣ ଆତ୍ମପ୍ରତ୍ୟୟ ଫେରି ପାଇଲେଣି? ଏହି ଦେଶ ସେମାନଙ୍କର, ସେମାନେ ହିଁ ନିଜର ମୁନିବ ଏବଂ ନିଜର ଭାଗ୍ୟ ନିୟାମକ, ଏକଥା କ'ଣ ସେମାନେ ଭାବୁଛନ୍ତି? ଗତ ପଚିଶ ବର୍ଷ ଭିତରେ ଯେଉଁ ସବୁ କାମ ହୋଇଛି ତାକୁ ଭିତ୍ତି କରି ଇତିହାସ ଯେଉଁ ରାୟ ଦେବ ତା ଉପରେ ଉକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ନିର୍ଭର କରେ, କିନ୍ତୁ ଏହାର ମାନଦଣ୍ଡ ହେଉଛି ଲୋକଙ୍କର ଆତ୍ମପ୍ରତ୍ୟୟ ଓ ସଂକଳ୍ପବଦ୍ଧତା, କାରଣ ସେମାନେ ସ୍ୱାଧୀନତା ହାସଲ କରିଛନ୍ତି ଏବଂ ସେମାନେ ହିଁ ସ୍ୱାଧୀନତାକୁ ରକ୍ଷା କରିବେ। ଏଇଠି ସମାପ୍ତି ହେଉଛି ସେହି ସ୍ମରଣୀୟ ଦିବସ। ଶ୍ରୋତାବନ୍ଧୁ, ସମକାଳୀନ ସାହିତ୍ୟ, ସଂସ୍କୃତି, ରାଜନୀତି ଓ ସମାଜର ସ୍ୱକୀୟ ଅନୁଭବକୁ ଡକ୍ଟର ହରେକୃଷ୍ଣ ମହତାବ ନିଜର ଗାଁ ମଜଲିସ୍ ସ୍ତମ୍ଭରେ ଦୈନିକ ପ୍ରଜାତନ୍ତ୍ରରେ ଲେଖୁଥିଲେ। ଏହା ମୋଟ ଆଠ ଖଣ୍ଡରେ ପ୍ରକାଶିତ ହୋଇଥିଲା। ଆମର ପଠିତ ସ୍ତମ୍ଭ 15 ଅଗଷ୍ଟ 1976 ପ୍ରଜାତନ୍ତ୍ରରେ ସେହି ସ୍ମରଣୀୟ ଦିବସ ଶିରୋନାମାରେ ପ୍ରକାଶିତ ହୋଇଥିଲା। ପରେ ଗାଁ ମଜଲିସ୍ ପୁସ୍ତକର ଚତୁର୍ଥ ଖଣ୍ଡରେ ଏହା ସ୍ଥାନ ପାଇଛି। ସ୍ୱାଧୀନତାର ପରବର୍ତ୍ତୀ ସ୍ମୃତି ଓ ପଚିଶ ବର୍ଷ ପରର ଭାରତବର୍ଷର ପ୍ରଗତି ଓ ଜନମାନସର କ୍ରିୟା ପ୍ରତିକ୍ରିୟାକୁ ଉକ୍ତ ପ୍ରବନ୍ଧରେ ଉପସ୍ଥାପନ କରାଯାଇଛି। ଦେଶ ପାଇଁ ପ୍ରାଣବଳି ଦେଇଥିବା ଦେଶଭକ୍ତଙ୍କର ସ୍ମୃତିଚାରଣ ସହ ସମକାଳୀନ ବ୍ୟବସ୍ଥା ଉପରେ ଡକ୍ଟର ମହତାବ ଆଲୋକପାତ କରିଛନ୍ତି।